ମୁଁ ଆଜି କ'ଣ କରୁଛି ଦେଖନ୍ତୁ। ଆଜି କୋଳଥ ଡାଲି କରୁଛି। କାଲି ବି କୋଳଥ ଡାଲି କରିଥିଲି। କୋଳଥ ଡାଲି କରିବାର କାରଣ ହେଉଛି ମୋ ପୁଅ ଦେହ ବହୁତ ଖରାପ। 15 ଦିନ ହେଲାଣି ତା ଦେହ ଖରାପ। ଭୁବନେଶ୍ୱର ଯାଇଥିଲା, ଡେଙ୍ଗୁ ପ୍ରଭାବ ଟିକେ ରହୁଛି। ଆଉ କିଛି ବୋଲି କିଛି ଖାଉନି, ତା ପାଟି ପିତା ହେଇଯାଉଛି, ଦେହ ସାରା ନାଲି ନାଲି ମନ୍ଦା ମନ୍ଦା ହେଇ କ'ଣ ଫଳି ଯାଉଛି। ଆଉ ମୁଁ ଅମୃତଭଣ୍ଡା ପତ୍ରକୁ ମାନେ ଜୁସ୍ କରି ତାକୁ ପିଇବାକୁ ଦେଉଛି। ଆଜି ଗଙ୍ଗଶିଉଳି ପତ୍ର ପାନେ ଦେଇଛି। ଅମୃତଭଣ୍ଡା ଜୁସ୍ଟା ଯେଉଁ ମାନେ ତା ପତ୍ରର ଜୁସ୍ଟାକୁ ଖାଇସାରିଲା ପରେ 3-4 ପାନେ ପିଇବ। ଆଉ ଡେଙ୍ଗୁ ଜ୍ୱରଟା ଏତେ ସାଂଘାତିକ ଯେ ସବୁ ଜ୍ୱର ଠାରୁ ମାନେ ସାଂଘାତିକ। ମୋ ପୁଅ କିଛି ଖାଉନି 10-15 ଦିନ ହେଲା, ତା ଦେହ ପୁରା ଏତେ ଖରାପ। ସେ କୋଳଥ ଡାଲି ଲଗେଇ କାଲି ମୁଠାଏ ଭାତ ଖାଇଥିଲା। ଆଜି ବି କହିଛି ବୋଉ ଟିକେ କୋଳଥ ଡାଲି କର, ଆଉ ଖାଇବି ଟିକେ ଭାତ ଟିକେ ଖାଇବି। ସେଇଥିପାଇଁ ଖଟା ମିଠା ସବୁ ଦେଇକି ଆଜି ଟିକେ କୋଳଥ ଡାଲି କରୁଛି। ଆମ ପୁଅ ପାଟିକୁ କିଛି ଭଲ ଲାଗୁନି। ଆପଣମାନେ ବି ସତର୍କ ହେଇ ରୁହନ୍ତୁ, ପିଲା ଛୁଆଙ୍କୁ ସତର୍କ କରି ରଖନ୍ତୁ। କଟକ ଭୁବନେଶ୍ୱରରେ ଡେଙ୍ଗୁ ପୁରା ଜବର ମାଡ଼ୁଛି ମାନେ ଜବର ମାଡ଼ୁଛି।